नमस्कार दर्शक बंधु, शुभ सकाल, गुड मॉर्निंग ओडिशा। मु शक्ति आउ आपनकु स्वागत करुछि आमर ए चैनल आजिरो ताजा खबर को। तो चलंतु नजर पकेबा आजिरो बछा बछा खबर उपरे। तो ता पूर्वरु जदि आपन माने आमर ए चैनल ले नुवाई वीडियो देखचोती पूर्वरु सब्सक्राइब करनाती तबे निहाती चैनल को सब्सक्राइब करे सहित पाखरास्तुवा बेल आइकन को बजे रखथांतु जातर की प्रतिदिन खबर आपन माने सर्वप्रथमे जानि परिबे। तो फ्रेंड्स, प्रथम तो आपन मानकु समस्तनकु स्वागत, हैप्पी न्यू ईयर। Wishu happy new year to all of you, all my Narsima Creations presents family members. आप सभी को नववर्ष का हार्दिक शुभेच्छा और शुभकामनाएं। नमस्कार दर्शक बंधु, विदानेला वर्ष 2022 नुआ वर्ष को स्वागत करुछंती लोके। समय रो टिक टिक शब्द स सरी जाइछि पुरुणा वर्ष, विदाय नैछि 2022। सब अपेक्षार अंत घटाई लोकंक पाखक आसीछि नुआ वर्ष, कांथुरु बदलि जाइछि कैलेंडर रो पृष्ठा। नुआ उत्साह स नुआ संभावना स पाद थापिछि 2023। सब अंत किछि आरंभर संकेत दिए, एई जमिति 2022 रो अंत स आरंभ होछि 2023। निजर भाई 2022 को स्वागत करिछि आउ गोटिए भाई 2023। शीत राति आउ शीतल परिवेश रे नुआ वर्ष को स्वागत करिछंति कोटि कोटि विश्ववासी। 2022 अनेकंक जीवन रे आशा भरि दैछि, कहाँ पाई सफलता आनी तो आउ कहाँ पाई विफलतार रास्ता देखाई। दीर्घ 2 वर्ष धरी कलबल करुवा करोना जंत्रणु किंतु ए वर्ष आमको मुक्त करिछे। थिला कटकणा ना लागी परिला पर्वपर्वाणी उपरे रोग। 2 वर्ष पर 2022 रे लोके रथ टाणिले, बाली यात्रा बुलिले, आउ एबे बिना कटकणा रे नुआ वर्ष भी पाळुछंती। हेले 2023 रे हेब कोन, चीन रे कोरोना तांडव रचुथिया बेले 2023 को नै एबेठु भय बढ़ी बारे लागिछि। 2022 जेतिकी खुशी देथिला सेतिकी दुख मध्य देथिला। बॉलीवुड एवं ओलीवुड रे अनेक बड़ बड़ कलाकार को हराइछि देश, जहाँ शून्य स्थान केबे भी पूर्ण होइ परिबनि। प्रख्यात गायिका बा कोकुल कंठी कुआ जाउथवा लता मंगेशकर को हराइछि देश। केवल लता दीदी नहुंती, बॉलीवुड रो लोकप्रिय गायक बापी लहरी, केके विशिष्ट कमेडियान राजू श्रीवास्तव को मध्य आमे हरैछु। सेहिपरि हॉलीवुड रे मध्य अनेक कलाकार 2022 रे आखि बुझिछंती। वरिष्ठ अभिनेता मिहिर दास और रायमन को मृत्यु प्रशंसक को दुखित करिथिला। एसो भीतर 2023 एबे अनेक स्वप्न नै आसी छै। कटकणा दूर होइ जाइथिले भी भय छात्रु लिभिनी, आशा करुछु आउ से दिन न फेरु, आउ से जंत्रणा जर्जरित समय न आसु। 2022 भली 2023 रे भी कटकणा मुक्त रहू। आमे जानिछे सबु स्वप्न केबे सत हुएनि, किंतु आसंतु नुआ वर्ष रे स्वप्न को साकार करबा को चेष्टा निहाति करबा। आपण को नरसिमा क्रिएशंस प्रेजेंस तरफरु नुआ वर्ष रे अनेक अनेक शुभेच्छा एवं शुभकामना। अ देखा प्रवृत्ति खबर, सूर्य पूजार पर्व पवित्र सांबद दशमी। ओम नमः सवित्रे जगदेक चक्षुषे जगत प्रसूति स्थितिनास हेतवे त्रमय्यय त्रिगुणात्म धारिणी विरंची नारायण सकारात्मने नमः। तबे आज पवित्र सांब दशमी, सांब दशमी पौष शुक्ल दशमी दिन पालन करे जाए। सांब दशमी होउची सूर्य पूजार पर्व, जपरी कुमार पूर्णमी चंद्र पूजा पर्व। वर्षर 12 मास जाक विभिन्न पर्वपर्वाणी पालित होउथिले मध्य मुख्यतः श्रावण अमावास्या चितालागी ठारु पौष शुक्ल दशमी सांब दशमी मध्ये अधिकांश पर्व पालित होइथाए। सांब दशमी को चंद्रमान वर्षर शेष पर्व कहिबार तात्पर्य होउछि यहाँपर चितालागी अमावास्या पर्यंत प्राय 6 मास पर्यंत आउ एते पिठा पणार पर्व पड़े नाही। कृषि प्रधान राज्य ओडिशा रे एही समय पनीपरिवार प्राचुर्यर समय। विभिन्न पनीपरिवार रे एही पर्व रे जेऊं तरकारी प्रस्तुत हुए ताको घड़घड़ा तीयण मध्य कहा जाए। एही पर्वर मुख्य होची एही घाट तरकारी बा घड़घड़ा तीयण। अ देखा प्रवृत्ति खबर, नुआ वर्ष सेलिब्रेशन बेले हंगामा, जबरदस्त युवती सेल्फी उठाइले अटकैबारु छेचिले। नुआ वर्ष को स्वागत करने पर गतकाल देशर विभिन्न स्थान में 0 नाइट सेलिब्रेशन होता, परिवार सांगसाथी मिसी डांस मौज मस्ती में लोक मैंने मशगुल थिबा बेले से ही समय देशर विभिन्न स्थान में अनेक अघटन घटी। केउठी हत्याकांड तो केउठी मारपीट तो आउ केउठी दुर्घटना लोकों जीवन चली जाइछि। तबे नुआ वर्ष सेलिब्रेशन बेले युवती जबरदस्त सेल्फी उठाइबा को नहीं मारपीट होइछि। प्रथमे पार्टीतुंड तापर मारपीट, एथिरे 4 जण आहत मध्य होइछंती। नोएडा सेंट्रल जोन रो सिटी एवेन्यू पार्क रे एही गंडबळ होइथुवा जाना पडिछे। सूचना अनुसार ग्रेटर नोएडा वेस्ट सिटी फास्ट
ଏଭିନ୍ୟୁର ସେଣ୍ଟ୍ରାଲ ପାର୍କରେ ନୂଆବର୍ଷ ପାଳନ ପାଇଁ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ହେଲେ ଏହି ସମୟରେ ଖୁସିର ମାହୋଲ ସେତେବେଳେ ରଣକ୍ଷେତ୍ରରେ ପରିଣତ ହୋଇଥିଲା ଯେତେବେଳେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ହୋଇଥିଲା। ଜଣେ ବ୍ୟକ୍ତିଙ୍କ କହିବା ଅନୁସାରେ କାର୍ଯ୍ୟକ୍ରମ ଚାଲିଥିବା ବେଳେ କିଛି ଲୋକ ତାଙ୍କର ପତ୍ନୀ ଓ ତାଙ୍କର ସାଙ୍ଗଙ୍କ ପତ୍ନୀଙ୍କ ସହ ଜବରଦସ୍ତ ଫଟୋ ଉଠାଇବା ସହ ସେଲ୍ଫି ନେବା ପାଇଁ ପ୍ରୟାସ କରିଥିଲେ। ଏହାକୁ ବିରୋଧ କରିବାରୁ ଏଥିରେ ସେମାନେ ରାଗିଯାଇ ପାଟିତୁଣ୍ଡ କରିବା ସହ ମାରପିଟ କରିଥିଲେ। ତେବେ ମାରପିଟରେ ଚାରିଜଣ ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ପୋଲିସ ଦୁଇ ଜଣ ବ୍ୟକ୍ତିଙ୍କୁ ହେଫାଜତକୁ ନେଇ ପଚରାଉଚରା ଚଳାଇଛି। ଅଦେଖାପ୍ରତି ଖବର କ୍ୟୁଆର କୋଡ଼ରେ ସ୍କାନ କରି ଟଙ୍କା ଟ୍ରାନ୍ସଫର କରୁଥିଲେ ସାବଧାନ, ଚୁଟକିରେ ଖାଲି ହୋଇଯାଉଛି ଆକାଉଣ୍ଟ। ଏହି କଥା ଶୁଣିଲା ପରେ ଚିନ୍ତାରେ ପଡ଼ିଯାଉଥିବେ ନିଶ୍ଚୟ, ଭାବୁଥିବେ କ୍ୟୁଆର କୋଡ଼କୁ ସ୍କାନ କରି ଟଙ୍କା ଟ୍ରାନ୍ସଫର କଲେ କେମିତି ଆକାଉଣ୍ଟ ଖାଲି ହେବ। କାରଣ ଦୋକାନ କିମ୍ବା ବଡ଼ ବଡ଼ ସୋରୁମ୍ରେ ଲାଗିଥିବା କ୍ୟୁଆର କୋଡ଼ ସେହି ଦୋକାନୀଙ୍କ ଆକାଉଣ୍ଟ ସହିତ ଯୋଡ଼ି ହୋଇଯାଇଥାଏ। ତେବେ ଆସନ୍ତୁ ଜାଣିବା କେମିତି ଲୋକେ ଠକାମିର ଶିକାର ହେଉଛନ୍ତି। ଲୋକଙ୍କୁ ଠକିବା ପାଇଁ ଠକ ପ୍ରତିଦିନ ନୂଆ ନୂଆ ଉପାୟ ବାହାର ମଧ୍ୟ କରୁଛନ୍ତି। କେତେବେଳେ ମୋବାଇଲକୁ ବିଭିନ୍ନ ପ୍ରକାର ଲିଙ୍କ ପଠାଇ ଠକୁଛନ୍ତି ତ ଆଉ କେତେବେଳେ ଲୋଭନୀୟ ଅଫର ଦେଇ ଆକାଉଣ୍ଟକୁ ଖାଲି କରିଦେଉଛନ୍ତି। ଠିକ୍ ସେହିଭଳି ଲୋକଙ୍କୁ ଠକିବା ପାଇଁ ନୂଆ ଉପାୟ ବାହାର କରିଛନ୍ତି ଠକ। କ୍ୟୁଆର କୋଡ଼ ସ୍କାନ କରିବାକୁ ବ୍ୟବହାର କରୁଛନ୍ତି ଠକ। ତେବେ ଗତ କିଛି ଦିନ ହେବ ଏଭଳି ଘଟଣା ସାମ୍ନାକୁ ଆସିବାରେ ଲାଗିଛି। ବଡ଼ ବଡ଼ ଦୋକାନରେ ବ୍ୟବହାର ହେଉଥିବା କ୍ୟୁଆର କୋଡ଼ ସ୍କାନକୁ ବଦଳାଇ ଲୋକଙ୍କୁ ଟଙ୍କା ଲୁଟୁଛନ୍ତି ଠକ। ଅତି ଚାଲାକର ସହ ଦୋକାନରେ ଲାଗିଥିବା କ୍ୟୁଆର କୋଡ଼କୁ ବଦଳାଇ ଦେଉଛନ୍ତି, ଯାହାଫଳରେ ଦୋକାନକୁ ଆସୁଥିବା ଗ୍ରାହକ ଅସଲି କ୍ୟୁଆର କୋଡ଼ ବଦଳରେ ନକଲି କ୍ୟୁଆର କୋଡ଼କୁ ସ୍କାନ କରି ଟଙ୍କା ଟ୍ରାନ୍ସଫର କରିଦେଉଛି। ତେବେ କେବଳ ଏତିକି ନୁହେଁ, ଏହାପରେ ଗ୍ରାହକଙ୍କ ଆକାଉଣ୍ଟ ହ୍ୟାକ୍ ହେବା ସହିତ ଆକାଉଣ୍ଟ ଖାଲି ମଧ୍ୟ ହୋଇଯାଉଛି। ଏହିଭଳି ଠକାମି ଅନେକ ଲୋକଙ୍କ ସହ ଘଟି ସାରିଥିବା ନେଇ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ତେବେ ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଦୋକାନୀମାନେ ମଧ୍ୟ ଧ୍ୟାନ ଦିଅନ୍ତୁ କି କ୍ୟୁଆର କୋଡ଼କୁ ଦୋକାନ ବାହାରେ ନ ଲଗାଇ ଦୋକାନ ଭିତରେ ଲଗାନ୍ତୁ, କାରଣ ଏପରି ନକଲେ ଠକ ଅତି ସହଜରେ ଆପଣଙ୍କୁ ଠକି ନେବ। ଉଭୟ ଦୋକାନୀ ଏବଂ ଗ୍ରାହକ ଏହାର ଶିକାର ମଧ୍ୟ ହୋଇଯିବେ। ପ୍ରତି ଖବର ଆଜିଠୁ ଶ୍ରୀମନ୍ଦିରକୁ ସ୍ମାର୍ଟଫୋନ ବାରଣ। ଆଜିଠୁ ଶ୍ରୀମନ୍ଦିରରେ ସ୍ମାର୍ଟଫୋନ ଧରିପାରିବେନି ପ୍ରଶାସନ କର୍ମଚାରୀ ସେବାୟତ ଓ ଜେଟି। ଇଂରାଜୀ ନବବର୍ଷ 2023ର ପ୍ରଥମ ଦିନ ଆରମ୍ଭ ହୋଇଯାଇଛି, ଅର୍ଥାତ୍ ଆଜିଠାରୁ ଶ୍ରୀମନ୍ଦିରକୁ ସ୍ମାର୍ଟଫୋନ ନେବା ଉପରେ କଟକଣା ଜାରି ହୋଇଛି। ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀ ସେବାୟତ ଓ ଜେଟିପି ସମସ୍ତଙ୍କୁ ଶ୍ରୀମନ୍ଦିର ଭିତରକୁ ସ୍ମାର୍ଟଫୋନ ନ ନେବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ସେବାୟତମାନେ ଶ୍ରୀମନ୍ଦିରର ସିଂହଦ୍ୱାର ଓ ଦକ୍ଷିଣଦ୍ୱାର ନିକଟରେ ଥିବା ଦୁଇଟି କେନ୍ଦ୍ରରେ ମୋବାଇଲ ଜମା କରି ମନ୍ଦିରକୁ ପ୍ରବେଶ କରିବେ। ତେବେ ଜରୁରୀ ସେବା ପାଇଁ ମନ୍ଦିର ପରିସରରେ ଦୁଇଟି ସ୍ମାର୍ଟଫୋନ ରହିବ, ଗୋଟିଏ ସ୍ମାର୍ଟଫୋନ ଶ୍ରୀମନ୍ଦିର ଗାରଦ ଓ ଅନ୍ୟଟି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ରହିବ। ଠିକବାର ଛୁଟି ଦିନରେ ଦର୍ଶକଙ୍କ ପାଇଁ ଖୋଲା ରହିବ ଲୋକସେବା ଭବନ, ପୁଷ୍ପ ଉଦ୍ୟାନ। ଜାନୁଆରୀ ମାସରେ ସବୁ ସରକାରୀ ଛୁଟିରେ ଲୋକସେବା ଭବନ ଉଦ୍ୟାନ ସର୍ବସାଧାରଣଙ୍କ ପାଇଁ ଖୋଲା ରହିବ। ଜାନୁଆରୀ 2023ରେ ଚତୁର୍ଥ ଶନିବାର ବ୍ୟତୀତ ସବୁ ସରକାରୀ ଛୁଟିରେ ଏହା ଖୋଲା ରହିବ। ଚଳିତ ମାସରେ ରବିବାର, ଦ୍ୱିତୀୟ ଶନିବାର ଓ ଅନ୍ୟ ଛୁଟିକୁ ମିଶାଇ ମୋଟ 8ଟି ଛୁଟିରେ ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ଜନସାଧାରଣ ଲୋକସେବା ଭବନ, ପୁଷ୍ପ ଉଦ୍ୟାନ ବୁଲି ଦେଖିପାରିବେ। ଆଜି ନୂଆବର୍ଷରେ ଜନସାଧାରଣଙ୍କ ଲୋକସେବା ଭବନ ଉଦ୍ୟାନ ବୁଲି ଦେଖିପାରିବେ। ତେବେ ଏହି ଉଦ୍ୟାନ ବର୍ତ୍ତମାନ ବିଭିନ୍ନ କିସମର ଫୁଲରେ ସଜେଇ ହୋଇ ଅତ୍ୟନ୍ତ ମନୋରମ ପରିବେଶ ସୃଷ୍ଟି କରିଛି। ଅଦେଖାପ୍ରତି ଖବର ଆମେରିକାରେ ବ୍ୟାପୁଛି ସୁପର ଭେରିଆଣ୍ଟ। 40% ସଂକ୍ରମିତଙ୍କଠାରେ XBB.1.5 ଚିହ୍ନଟ। ଆମେରିକାରେ ଚିନ୍ତା ବଢ଼ାଉଛି ଓମିକ୍ରନର ନୂଆ ସବ୍ ଭାରିଆଣ୍ଟ XBB.1.5। ତେବେ ବେଶ୍ ସଂକ୍ରମକ ହୋଇଥିବାରୁ ତାହାକୁ ସୁପର ଭାରିଆଣ୍ଟ ବୋଲି କୁହାଯାଉଛି। ସେଣ୍ଟର ଫର୍ ଡିଜିଜ୍ କଣ୍ଟ୍ରୋଲ ଆଣ୍ଡ ପ୍ରିଭେନ୍ସନର ତଥ୍ୟ ଅନୁସାରେ ଆମେରିକାରେ ଏବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 40% ନିକଟରେ ନୂଆ ସବ୍ ଭାରିଏଣ୍ଟ ରହିଛି। ଗତ ସପ୍ତାହ ତୁଳନାରେ ଏହି ଭାରିଏଣ୍ଟରେ ସଂକ୍ରମକ ମାମଲା 2 ଗୁଣ ହୋଇଛି। BQ.1 ଠାରୁ ଏହି ଭାରିଏଣ୍ଟ 120 ଗୁଣ ଅଧିକ ସଂକ୍ରମକ। ଉତ୍ତର ପୂର୍ବ ଆମେରିକାର 7 ପ୍ରଦେଶରେ ଏହି ଭାରିଏଣ୍ଟ ସଂକ୍ରମଣ ଦ୍ରୁତ ଗତିରେ ମାଡ଼ିମାଡ଼ି ଚାଲିଛି। ଏଥିପାଇଁ ବହୁ ସଂଖ୍ୟାରେ ଲୋକେ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ପ୍ରଥମେ ଭାରତରେ XBB ଭାରିଏଣ୍ଟ ଦେଖାଦେଇଥିଲା, ପରେ ସିଙ୍ଗାପୁରରେ ବ୍ୟାପକ ସଂକ୍ରମଣ କାରଣ ହୋଇଥିଲା। ପରବର୍ତ୍ତୀ ସମୟରେ ଏହା ରୂପ ବଦଳାଇ XBB.1 ଏବଂ XBB.1.5 ଫ୍ୟାମିଲି ସବ୍ ଭାରିଏଣ୍ଟ ଭାବେ ଉଭା ହୋଇଛି। ଦେଖାପ୍ରତି ଖବର ଭାରତରେ ପୁଣି ବଢ଼ିଲା ବେରୋଜଗାର। 2024 ନିର୍ବାଚନ ପୂର୍ବରୁ ମୋଦି ସରକାରଙ୍କ ପାଇଁ ବଢ଼ିଲା ଚ୍ୟାଲେଞ୍ଜ। ଦେଶରେ ବେରୋଜଗାର ଦର ଲଗାତାର ବଢ଼ିବାରେ ଲାଗିଛି। ଡିସେମ୍ବର ମାସରେ ଭାରତରେ ପୁଣି ବେରୋଜଗାର ଦର ବୃଦ୍ଧି ପାଇ 8.3% ହୋଇଛି, ଯାହା ଗତ 16 ମାସରେ ସର୍ବାଧିକ ଅଟେ। ଏହି ତଥ୍ୟ ସେଣ୍ଟର ଫର୍ ମନିଟରିଂ ଇଣ୍ଡିଆନ୍ ଇକୋନୋମି CMI ଜାରି କରିଛି।
ନଭେମ୍ବର 2022ରେ ଏହା 8% ଥିଲା। ତଥ୍ୟ ଅନୁସାରେ ସହରୀ କ୍ଷେତ୍ରରେ ଡିସେମ୍ବରରେ ବେରୋଜଗାର ବଢ଼ି 10.0% ହୋଇଛେ, ଯାହା ନଭେମ୍ବରରେ 8.96% ଥିଲା। ତେବେ ଗ୍ରାମୀଣ କ୍ଷେତ୍ରରେ 7.55%ରୁ ହ୍ରାସ ପାଇ 7.44% ହୋଇଛେ। ଅଦେଖା ପ୍ରବୃତ୍ତି ଖବର। ନୂଆବର୍ଷର ପ୍ରଥମ ଦିନରେ ବଡ଼ ଝଟକା, ଗ୍ୟାସ୍ ସିଲିଣ୍ଡର ପିଛା 25 ଟଙ୍କା ବୃଦ୍ଧି। ନୂଆବର୍ଷର ପ୍ରଥମ ଦିନରେ ସାଧାରଣ ଲୋକଙ୍କୁ ଏକ ବଡ଼ ଝଟକା ଲାଗିଛି। ଜାନୁଆରୀ 1, 2023ରୁ ଗ୍ୟାସ୍ ସିଲିଣ୍ଡରରେ ମୂଲ୍ୟ ବୃଦ୍ଧି ପାଇଛି। ଆଜିଠାରୁ ସିଲିଣ୍ଡର କିଣିବା ପାଇଁ ମହଙ୍ଗା ପଡ଼ିବ। ତେବେ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 25 ଟଙ୍କା ବୃଦ୍ଧି ପାଇଛି। ଦିଲ୍ଲୀ ମୁମ୍ବାଇଠାରୁ ପାଟନା ପର୍ଯ୍ୟନ୍ତ ସମସ୍ତ ସହରରେ ଗ୍ୟାସ୍ ସିଲିଣ୍ଡର କିଣିବା ମହଙ୍ଗା ହୋଇଛି। ତେବେ ଆସନ୍ତୁ ଜାଣିବା କେଉଁ ସହରରେ ସିଲିଣ୍ଡର ହାର କ'ଣ ରହିଛି। ଜାନୁଆରୀ 1, 2023ରୁ ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟ ବୃଦ୍ଧି ପାଇଛି। ଏଥିସହିତ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ସମାନ ରହିଛି। ତାହା ହେଉଛି ଘରୋଇ ସିଲିଣ୍ଡର ପାଇଁ ଆପଣ ଗତ ମାସ ପରି ସମାନ ପରିମାଣ ଖର୍ଚ୍ଚ କରିବାକୁ ପଡ଼ିବ। ଏଥିସହିତ ବ୍ୟବସାୟିକ ସିଲିଣ୍ଡର ପାଇଁ ଆହୁରି 25 ଟଙ୍କା ଖର୍ଚ୍ଚ କରିବାକୁ ହେବ। ଅଦେଖା ପ୍ରବୃତ୍ତି ଖବର। ବଦଳିଗଲା ବର୍ଷ, ବଦଳିଗଲା ନିୟମ। ଜାଣି ରଖନ୍ତୁ ବ୍ୟାଙ୍କ ଲକରରୁ ନେଇ କ୍ରେଡିଟ୍ କାର୍ଡ଼ ସମ୍ପର୍କିତ ନୂଆ ରୁଲ୍ସ ବା ନିୟମ ସାରା ବର୍ଷ ରହିବେ ଲାଭରେ। ତେବେ ନୂଆ ଆଶା ଓ ଉଲ୍ଲାସର ସହିତ ସାରା ବିଶ୍ୱକୁ ଆସିସାରିଛି ନୂଆବର୍ଷ 2023। ନୂଆ ବର୍ଷରେ ଅନେକ ନିୟମରେ ପରିବର୍ତ୍ତନ ହୋଇଛି, ଯେଉଁଥିରେ ପର୍ସନାଲ୍ ଫାଇନାନ୍ସ ସମ୍ପର୍କିତ କିଛି ନିୟମ ମଧ୍ୟ ବଦଳି ଯାଇଛି, ଯାହା 1 ଜାନୁଆରୀରୁ ସାରା ଦେଶରେ ଲାଗୁ ହୋଇସାରିଛି। ଏଥିରେ ବ୍ୟାଙ୍କ ଲକର, ଇନ୍ସୁରାନ୍ସ ପଲିସି, କ୍ରେଡିଟ୍ କାର୍ଡ଼ ଓ NPS ସମ୍ପର୍କିତ ନିୟମ ମଧ୍ୟ ବଦଳିଛି। ଏହି ଯୋଜନା ଓ ସୁବିଧା ସମ୍ପର୍କିତ ନିୟମ 1 ଜାନୁଆରୀ 2023ରୁ ପ୍ରଭାବୀ ହୋଇସାରିଛି। ତେବେ ଆସନ୍ତୁ ଜାଣିବା ଏହି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ସମ୍ପର୍କରେ, ଯାହା ଆପଣଙ୍କ ବ୍ୟକ୍ତିଗତ ନିବେଶ ସମ୍ପର୍କିତ ଓ ଆପଣଙ୍କୁ ନିଶ୍ଚିତ ରୂପେ ପ୍ରଭାବିତ କରିବ। ତେବେ ବଦଳିଗଲା NPS ଆଂଶିକ ଉଠାଣ ନିୟମ। ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ NPSରେ ଯୋଗଦାନ କରୁଥିବା ଆକାଉଣ୍ଟଧାରୀଙ୍କ ଲାଗି ପେନ୍ସନ୍ ନିୟାମକ ଓ ବିକାଶ ପ୍ରାଧିକରଣ NPS ଉଠାଣକୁ ନେଇ ଏକ ନୂଆ ଆଦେଶ ଜାରି କରିଛନ୍ତି। ଏପରି ଇନ୍ସୁରାନ୍ସ କ୍ରୟ ଲାଗି KYC ଅନିବାର୍ଯ୍ୟ। ଜାନୁଆରୀ 1 ତାରିଖରୁ ବୀମା ପଲିସି କ୍ରୟ କରୁଥିବା ଗ୍ରାହକଙ୍କୁ ସେମାନଙ୍କର KYC କାଗଜପତ୍ର ବାଧ୍ୟତାମୂଳକ ଭାବେ ଉପଲବ୍ଧ କରିବାକୁ ପଡ଼ିବ। ସେହିପରି ଜାଣି ରଖନ୍ତୁ ବ୍ୟାଙ୍କ ଲକର ସମ୍ପର୍କିତ ନିୟମ। ଜାନୁଆରୀ 1 ତାରିଖରୁ ଭାରତୀୟ ରିଜର୍ଭ ବ୍ୟାଙ୍କ RBI ବ୍ୟାଙ୍କ ଲକର ନିୟମରେ ପରିବର୍ତ୍ତନ କରିଛନ୍ତି। ସେହିପରି କ୍ରେଡିଟ୍ କାର୍ଡ଼ ନିୟମରେ ପରିବର୍ତ୍ତନ। ଜାନୁଆରୀ 2023ରୁ ବ୍ୟାଙ୍କ ଦ୍ୱାରା କ୍ରେଡିଟ୍ କାର୍ଡ଼ ପୈଠ ଲାଗି ଦିଆଯାଉଥିବା ରିୱାର୍ଡ଼ ପଏଣ୍ଟ ଯୋଜନାରେ ପରିବର୍ତ୍ତନ ହୋଇସାରିଛି। ଏପରି ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ସମ୍ପର୍କିତ ନିୟମ, ମୋଟର ଭେହିକିଲ୍ ଆକ୍ଟ ନିୟମ ଅନୁସାରେ 1 ଜାନୁଆରୀ 2023ରୁ HSRP ଓ କଲର୍ କୋଡ଼୍ରେ ଷ୍ଟିକର ସବୁ ବାହନ ଲାଗି ଅନିବାର୍ଯ୍ୟ ହୋଇସାରିଛି। ଏହି ନିୟମ ପାଳନ ନକଲେ ଯେକୌଣସି ବାହନକୁ 5,000-10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା କରାଯାଇପାରେ। କେନ୍ଦ୍ର ସରକାରଙ୍କ ନୂଆବର୍ଷ ଭେଟି, ଆଜିଠାରୁ NFSA ଅଧୀନରେ ବାର୍ଷିକ ପାଇଁ ମାଗଣା ମିଳିବ ଖାଦ୍ୟଶସ୍ୟ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ କେନ୍ଦ୍ର ସରକାର ଆଜିଠାରୁ 1 ବର୍ଷ ପାଇଁ ମାଗଣା ଖାଦ୍ୟଶସ୍ୟ ଯୋଗାଇବେ। ତେବେ ଗତ ସପ୍ତାହରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ବଡ଼ ନିଷ୍ପତ୍ତି ନିଆଯାଇ 2023 ବର୍ଷ ପାଇଁ 81 କୋଟି ହିତାଧିକାରୀଙ୍କୁ ମାଗଣା ଖାଦ୍ୟଶସ୍ୟ ଯୋଗାଇ ଦେବାକୁ ସ୍ଥିର ହୋଇଥିଲା। ତେବେ ସରକାର ସାମାଜିକ ଏବଂ ଆଇନଗତ ପ୍ରତିବଦ୍ଧତା ଅନୁସାରେ ଦେଶର ସମସ୍ତ ନାଗରିକଙ୍କୁ ଖାଦ୍ୟ ଓ ପୌଷ୍ଟିକ ସୁରକ୍ଷା ପ୍ରଦାନ କରିବାକୁ ଏଭଳି ନିଷ୍ପତ୍ତି ନେଇଥିବା ଉପଭୋକ୍ତା ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଆଜିଠାରୁ ଏକକ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ NNFFSA ହିତାଧିକାରୀଙ୍କ ସମେତ ଅନ୍ତୋଦୟ ଅନ୍ନ ଯୋଜନା ଏବଂ ଅନ୍ୟାନ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀମାନଙ୍କୁ ନିଃଶୁଳ୍କ ଖାଦ୍ୟଶସ୍ୟ ମିଳିବ। ସାରା ଦେଶରେ ଥିବା 5 ଲକ୍ଷରୁ ଅଧିକ ସୁଲଭ ଖାଦ୍ୟ ଭଣ୍ଡାର ମାଧ୍ୟମରେ ଏହି ଖାଦ୍ୟଶସ୍ୟ ଯୋଗାଇ ଦିଆଯିବ। ଅଦେଖା ପ୍ରବୃତ୍ତି ଖବର। PM ମୋଦିଙ୍କ ମାଷ୍ଟର ଷ୍ଟ୍ରୋକ୍, ଡଲାରକୁ ପଛକୁ ଠେଲି ବିଶ୍ୱରେ ରାଜ କରିବ ରୂପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବିଶ୍ୱର ଜଣେ ଆଗଧାଡ଼ିର ନେତା ଭାବେ ପରିଗଣିତ। ବିଭିନ୍ନ ସର୍ଭେରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ପରି ବିଶ୍ୱର ଟପ୍ ଲିଡରଙ୍କୁ ମଧ୍ୟ ମୋଦି ପଛରେ ପକାଇ ଦେଇଛନ୍ତି। କରୋନା ଭ୍ୟାକ୍ସିନେସନ, ଶାନ୍ତିର ବାର୍ତ୍ତା, ପ୍ରତିରକ୍ଷା, ମହାକାଶ ଯାତ୍ରୀ ଆଦି ବିଭିନ୍ନ କ୍ଷେତ୍ରରେ ଭାରତ ଆଜି ବିଶ୍ୱରେ ନିଜର ଦବଦବା ଜାହିର କରିବାରେ ବ୍ୟସ୍ତ। ତେବେ ଅନେକ ସମୟରେ PM ମୋଦି ଏକ ଖାସ୍ ଗେମ୍ କରି କେବଳ ଭାରତ ନୁହେଁ ବିଶ୍ୱବାସୀଙ୍କୁ ଚମକାଇ ଦେଇଥାନ୍ତି। ତେବେ ଅନୁରୂପ ଭାବେ ଆଗାମୀ ଦିନରେ ଭାରତ ବିଶ୍ୱରେ ରାଜ କରିବାକୁ ଯାଉଛନ୍ତି। ସୂଚନା ମୁତାବକ ବର୍ତ୍ତମାନ ଅନ୍ତର୍ଜାତୀୟ ବଜାରରେ ଡଲାରର ପ୍ରାଧାନ୍ୟ ଜାରି ରହିଛି। ଅଧିକାଂଶ ସମୟରେ ଭାରତୀୟ ରୂପି ଡଲାର ଆଗରେ ଦୁର୍ବଳ ପ୍ରଦର୍ଶନ କରିଥାଏ। ଏ ବାବଦରେ ମୋଦି ସରକାର ଆଗକୁ ଏକ ବଡ଼ ପ୍ରସ୍ତୁତି କରିବାକୁ ଯାଉଛନ୍ତି। ଦେଖାପ୍ରବୃତ୍ତି ଖବର। ନୂଆବର୍ଷରେ ବଡ଼ ବିପଦ। ଭାରତରେ ଏଣ୍ଟ୍ରି ମାରିଲା ଓମିକ୍ରନ୍ର ମାରାତ୍ମକ ଭାରିଏଣ୍ଟ XBB.1.5।
ନୂଆ ବର୍ଷରେ ଉତ୍ସାହ ମଧ୍ୟରେ ଏକ ଖରାପ ଖବର ସାମ୍ନାକୁ ଆସିଛି। ଓମିକ୍ରନର ସବ୍ ଭାରିଆଣ୍ଟ XBB.1.5 ଭାରତରେ ଏଣ୍ଟ୍ରି କରିଛି। ଗୁଜରାଟରେ ଏହାର ପ୍ରଥମ ମାମଲା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଗୁଜରାଟ ପ୍ରଶାସନ ସମ୍ପୂର୍ଣ୍ଣ ସତର୍କ ହୋଇପଡ଼ିଛି। XBB ଦୁଇଟି ଅଲଗା ଅଲଗା ଓମିକ୍ରନ BA.2 ସବ୍ ଭାରିଆଣ୍ଟର ଏକ ହାଇବ୍ରିଡ୍ ହୋଇଥିବା ବେଳେ ବୈଜ୍ଞାନିକମାନେ ଏବେ ବି XBB ସବ୍ ଭାରିଆଣ୍ଟ ଉପରେ ରିସର୍ଚ୍ଚ କରୁଛନ୍ତି। ଏବେ ଏହି ସବ୍ ଭାରିଆଣ୍ଟ ଆଉ ଏକ ନୂଆ ଭାରିଆଣ୍ଟ ସାମ୍ନାକୁ ଆସିଛି, ଯାହାକି XBB.1.5 ଭାବରେ ଜଣାଶୁଣା। ରୋଗ ନିୟନ୍ତ୍ରଣ ଏବଂ ପ୍ରତିରୋଧ କେନ୍ଦ୍ର CDC ଦ୍ୱାରା ପ୍ରକାଶିତ ତଥ୍ୟରୁ ଜଣାପଡ଼ିଛି ଯେ ଆମେରିକାରେ କୋଭିଡ୍ର 40% ଅଧିକ ମାମଲାରେ XBB.1.5 ମାମଲା ସାମ୍ନାକୁ ଆସିଥିଲା। ଚାଇନାରେ ବୃଦ୍ଧି ପାଉଥିବା କୋଭିଡ୍ ମାମଲାକୁ ନେଇ ଅନେକ ଜନସ୍ୱାସ୍ଥ୍ୟ ବିଶେଷଜ୍ଞ ଚିନ୍ତିତ ଥିବାବେଳେ ଅନେକ ବିଶେଷଜ୍ଞ କେବଳ ସୁପର ଭାରିଏଣ୍ଟ XBB.1.5 ଦ୍ୱିଗୁଣିତ ହେବାକୁ ନେଇ ଚିନ୍ତିତ ଅଛନ୍ତି। ଦେଖାପ୍ରତି ଖବର ସୁବର୍ଣ୍ଣ ସୁଯୋଗ ବିନା ପରୀକ୍ଷାରେ NHAIରେ ମ୍ୟାନେଜର ନ୍ୟାସନାଲ ହାଇୱେ ଅଥରିଟି ଅଫ୍ ଇଣ୍ଡିଆ NHAI ମ୍ୟାନେଜର ଆଡମିନିଷ୍ଟ୍ରେସନ ଏବଂ ଲିଗାଲ ଏବଂ ଆସିଷ୍ଟାଣ୍ଟ ମ୍ୟାନେଜର ଲିଗାଲ ପଦବୀ ପୂରଣ ପାଇଁ ବିଜ୍ଞପ୍ତି ଜାରି କରିଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀ ଯେଉଁମାନେ ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି ସେମାନେ NHAIର ଅଫିସିଆଲ ୱେବସାଇଟ୍ ଯାହାକି NHAI.gov.in କୁ ଯାଇ ଆବେଦନ କରିପାରିବେ। ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସେତେବେଳେ ପ୍ରାର୍ଥୀମାନେ ଏହି ପୋଷ୍ଟଗୁଡ଼ିକ ପାଇଁ ସିଧାସଳଖ NHAI.gov.in କ୍ଲିକ୍ କରି ଆବେଦନ କରିପାରିବେ। ଯେଉଁମାନେ ଏହି ନିଯୁକ୍ତିର ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଚାହୁଁଛନ୍ତି ସେମାନେ ଏହି ଲିଙ୍କ NHAI ରିକ୍ୱାର୍ମେଣ୍ଟ 2023 ନୋଟିଫିକେସନ PDF ଉପରେ କ୍ଲିକ୍ କରି ଦେଖିପାରିବେ। ଏହି ନିଯୁକ୍ତି ପ୍ରକ୍ରିୟା ଅଧୀନରେ ସମୁଦାୟ 8 ପଦବୀ ପୂରଣ ହେବ। ଏହି ନିଯୁକ୍ତି ଡେପୁଟେସନ ଆଧାରରେ କରାଯିବ। ଦେଖାପ୍ରତି ଖବର ନବର୍ଷରେ 2 ଡିଗ୍ରୀ ଖସିବ ପାରଦ। ରାଜ୍ୟର ପ୍ରାୟ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା ହ୍ରାସ ପାଇଛି। ଗତ କିଛିଦିନ ହେବ ରାଜ୍ୟରେ ଅସ୍ୱାଭାବିକ ଭାବେ ରାତ୍ର ତାପମାତ୍ରା ବୃଦ୍ଧି ପାଉଥିଲା, ଦିନ ତାପମାତ୍ରା ବି ବଢ଼ୁଥିଲା। ଉପକୂଳ ଓଡ଼ିଶା ସହ ଆଭ୍ୟନ୍ତରୀଣ ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ପ୍ରାୟ ଅଞ୍ଚଳରେ ରାତିର ଗରମ ଅନୁଭୂତ ହେଉଥିଲା, କିନ୍ତୁ ଗତ 24 ଘଣ୍ଟା ମଧ୍ୟରେ ପ୍ରାୟ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା 2 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିଛି। ସନ୍ଧ୍ୟା ଓ ସକାଳୁ ଶୀତ ପଡ଼ୁଛି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ ରାତ୍ର ତାପମାତ୍ରା 2 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବାର ସମ୍ଭାବନା ଥିବାରୁ ଇଂରାଜୀ ନୂଆବର୍ଷ ଦିନ ଶୀତ ଅନୁଭୂତ ହେବ। ପରବର୍ତ୍ତୀ 3-4 ଦିନ ପୁଣି ରାତ୍ର ତାପମାତ୍ରା ବୃଦ୍ଧି ପାଇବ। ସମତଳ ଓ ପାହାଡ଼ିଆ ଅଞ୍ଚଳଗୁଡ଼ିକରେ ସର୍ବନିମ୍ନ ତାପମାତ୍ରା 2-3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ରହିଛି। ତେବେ ଶୁକ୍ରବାର ଜି ଉଦୟଗିରିରେ ପାରଦ 6 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଗିରେଇରେ 7.8 ଡିଗ୍ରୀ ଏବଂ ଫୁଲବାଣୀରେ 8 ଡିଗ୍ରୀ ରେକର୍ଡ ହୋଇଛି। ତେବେ ଭୁବନେଶ୍ୱରରେ 16.1 ଡିଗ୍ରୀ ଓ କଟକରେ 15.5 ଡିଗ୍ରୀ ହ୍ରାସ ପାଇଛି। ତେବେ ଗତକାଲି ସକାଳେ ଗୋପାଳପୁର ଅଞ୍ଚଳରେ ଘନ କୁହୁଡ଼ି ପଡ଼ିଥିବା ବେଳେ କଟକ ପାରଳାଖେମୁଣ୍ଡି ଏବଂ ଭବାନୀପାଟଣାରେ ହାଲକା କୁହୁଡ଼ି ଦୃଶ୍ୟମାନ ହୋଇଛି।